Hello friends, good evening. ଆଜି ହେଉଛି ପବିତ୍ର କାଞ୍ଜି ଅଁଳା ନବମୀ। ଏଇଟା ଗୋଟେ ଆମ ଓଡ଼ିଶାର କୃଷିଭିତ୍ତିକ ପର୍ବ। ଏଥିରେ ବିଲରୁ ଧାନ ଗଛ ଆଣିକିରି ଏମିତି ଗୋଟେ ଚାରିକୋଣ ଟାଇପ୍ର କରିକି ତା ଭିତରେ ରଖିକିରି ପୂଜା କରାଯାଏ। ଏଇଠି ଆମ ଘରର ଲୋକମାନେ ସବୁ ମୁରୁଜ ପକାଉଛନ୍ତି। ବହୁତ ସୁନ୍ଦର ମୁରୁଜ ହେଇଛି। ଆଉ ଏଥିରେ ବିଭିନ୍ନ ପ୍ରକାର ରୋଷେଇ ତିଆରି ବ୍ୟଞ୍ଜନ ବନେଇକିନା ସନ୍ଧ୍ୟାବେଳେ, ରାତିରେ ଏଇଟା ପୂଜା କରାଯାଏ। ମୁଁ ବନେଇଛି ଭାତ, ଆଉ ଏଇଟା ବନେଇଛି ଦହି କାଞ୍ଜି। ସେକେଣ୍ଡ ଟାଇମ୍ ଏଇଟା ବନେଇଛି, ଟିକେ ପାଣି ହେଇଗଲା, ଆଉ ଟିକେ ବେସନ ଏଥିରେ ପଡ଼ିଥାନ୍ତା, ଚଳିଯିବ। ଆଉ ଏଇଟା ବନେଇଛି ମାଛ ତରକାରୀ। ଏଇ ପୂଜାରେ ମାଛ, ଆଇଁଷ ସବୁ ଭୋଗ କରାଯାଏ, ବାକି ଓନ୍ଲି ମାଛ ହିଁ ଭୋଗ ହୁଏ, ଆଉ କିଛି ନୁହେଁ। ଯେହେତୁ ରବିବାର ହେଇଥିଲା, ଆଜି ମାଛ ହେଇଛି ଆଉ ଶାଗ ଭଜା ହେଇଛି। ଆମ ଘରେ ଯେହେତୁ ଲୋକ ବହୁତ କମ୍ ଅଛନ୍ତି, ସେଥିପାଇଁ ବେଶୀ ଆଇଟମ୍ ହେଇନି। ବୋଉ ଆମର ଏବେ ପୂଜା କରିବାକୁ ଆସିଲାଣି, ସବୁ ଭୋଗ ବାଢ଼ିକି ରଖୁଛି ଆଉ ପୂଜା କରିବ ବୋଲି। ସମସ୍ତେ ଭୋଗ ବାଢ଼ିକି ରଖିଦେଲା। ଏବେ ସମସ୍ତଙ୍କୁ ଡାକୁଛି, ଆସ ସବୁ, ହୁଳହୁଳି ପକେଇବ, ପୂଜା ହେବ ସମସ୍ତେ। ଆଉ ଏଇଠି ଦେଖନ୍ତୁ, ଏମିତି ସେ ରଖା ହେଇଛି, ଧାନ ଗଛ ରଖା ହେଇଛି। ଆଉ ସେଠି ଶୁଖୁଆକୁ କ'ଣ ବୋହୁ କରି ରଖା ହୁଏ। ମୁଁ ବି ଏଇଟା ଦେଖୁଛି, କେବେ କରିନି। ଆଉ ଏଇଠି ସେ ବଡ଼ ଚେଙ୍ଗା ମାଛ ଆ ଭିତରେ ଏମିତି ଛଡ଼ାଯାଏ ଏଇ ପୂଜାରେ। ଆଉ ଛୁଆଦିନେ ଆମର ଏଇ ପୂଜାଟା ବହୁତ ଆମେ ଏନ୍ଜୟ କରୁ, କାରଣ ଦିନ ଯାକ କିଛି ଖିଆ ହେଇନଥାଏ, ରାତିକି ରୋଷେଇ, ଗରମ ଗରମ ରୋଷେଇ ହୋଇଥାଏ, ତାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଇଏ ଲାଗେ। ଆଉ ବୋଉ ଆମର ଏଇଠି ପୂଜା କରୁଛି ଆଉ ଆମେ ସମସ୍ତେ ଚାରିପଟେ ଠିଆ ହେଇଛୁ, କେମିତି ଜଲ୍ଦି ପୂଜା ସରିଲେ ଯାଇକି ସମସ୍ତେ ଖାଇବୁ ବୋଲି। ବାକି ଆମେ କିନ୍ତୁ ଲଞ୍ଚରେ ସତ କଥା ଖାଇ ଦେଇଥିଲୁ, ହେଲେ ବୋଉ ଆମର କିଛି କିନ୍ତୁ ଖାଇନଥିଲା। ସେ କହିଲା ଯେ ନାଇଁ, ଏଥିରେ ଭୋଗ ସରିଲେ ଯାଇକି ସେ ଭାତ ଖାଇବ। ଦିନ ଯାକ ଖାଲି ପିଠାପଣା ଖାଇକି ସେ ଥିଲା। ଆଉ ଆମର ଏଇଠି ସବୁ ଏଇଠି ପୂଜା କରାହେଉଛି, ସମସ୍ତେ ହୁଳହୁଳି ପକାଉଛନ୍ତି ଏମିତି। ଆଉ ଗାଁ ଗହଳିରେ ଏଇସବୁ ପୂଜା ପାଠ ବହୁତ ଥାଏ। ଆମ ଓଡ଼ିଆ ଘରରେ ତ 12 ମାସରେ 13 ପର୍ବ। ପ୍ରତି ମାସରେ କିଛି ନା କିଛି ପର୍ବ ଆମ ଘରେ ସବୁ, ଆମ ଘରେ ନୁହଁ, ଆମ ରାଜ୍ୟରେ ପ୍ରତି 12 ମାସରେ 13ଟା ପର୍ବ ସିଓର ଆମର ହୁଏ। ତା ଭିତରେ ବି ଛୋଟ ମୋଟ କେତେଟା ବି ପଡ଼ିଯାଏ। ଆଉ କୌଣସି ନା କୌଣସି ଏମିତି ପୂଜା ପାଠ ସବୁ ଚାଲିଥାଏ। ଆଜିକାଲିକା ପିଲାମାନେ ତ ଏସବୁ କ'ଣ? ମୋ ଝିଅ ଖାଲି ମୋତେ ପଚାରୁଥାଏ, "ମାମା, ଏଇଟା କ'ଣ? ଏଇଟା କେମିତି?" ସେମାନେ ତ ସବୁ ଜାଣିନାହାନ୍ତି। କିନ୍ତୁ ଆମେ ଛୁଆଦିନେ ଯେହେତୁ ଗାଁରୁ ବଢ଼ିକି ଆସିଛୁ, ତ ଆମ ଅଜା ଆଈ ସବୁ, ଆଈ ଆମର ସବୁ କରେ, ତାଠୁ ଦେଖିକି ଆମେ ଏ ପର୍ବ ବିଷୟରେ ଜାଣିଛୁ। ଆଉ ବର୍ତ୍ତମାନ ମୁଁ ଏଇଠି ପାଣି ଛଡ଼ଉଛି। ଚକୁଳି ପିଠାଟା ଆକ୍ଚୁଆଲି ହେଇଥିଲା, ବୋଉ ନେଇନଥିଲା, ତ ମୁଁ ସେଇଟାକୁ ଆଣିଥିଲି, ଆଣିକି ଏଇଟା ପୂଜା କରାହେଉଛି। ଆଉ ଫ୍ୟାମିଲି ସହିତ ମିଶିକିରି ଏସବୁ ପୂଜା ପାଠ ବହୁତ ବଢ଼ିଆ ଲାଗେ। ଆଉ ବାକି ଭାଇ ଭେରିକା ସବୁ ତ ବାହାରେ ରହୁଛନ୍ତି, ସେମାନେ ତ ଆର ମଜା ଉଠେଇ ପାରୁନାହାନ୍ତି। ଆମେ ଯେଉଁମାନେ ଅଛୁ, ସବୁ ତାଙ୍କୁ ମିସ୍ କରୁଛୁ, କରିକି କରିବା କଥା ଖାଲି। ଆଉ ସେମାନେ ବି ଦୂରରେ ଥାଇକି ବି ସବୁ ଦେଖୁଥିବେ। ସମସ୍ତଙ୍କ ଘରେ ଆଜି ପୂଜା ହେଇଥିବା, ଓଡ଼ିଶାବାସୀ ସମସ୍ତଙ୍କ ଘରେ। ମୋ ଝିଅ ସେଠୁ ଆସି କେମିତି ଦୀପଟା କାଳେ ହାତ ତାତିଯିବ ବୋଲି ବହୁତ ଡରି ଡରି ଦୀପଟାକୁ ସେ ବୁଲଉଛି, ପୂଜା କରୁଛି। ବହୁତ ଏଇସବୁ ପୂଜାର ବହୁତ କିଛି ମହତ୍ତ୍ୱ, ପ୍ରାଧାନ୍ୟ ଅଛି ଏସବୁ। ଯେହେତୁ ଇଏ ଆମର ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ ମା ଇଏ ବି ଆମର, ଆଉ ତାଙ୍କ ପାଇଁ ପୂଜା ସବୁ। ଆଉ ଏମିତି ସମସ୍ତେ ବନାନ୍ତୁ, ଆପଣମାନେ କେମିତି ବନେଇଲେ କହିବେ। ଆଉ ରହୁଛି।